ତ ଦେଖନ୍ତୁ, welcome to my YouTube channel. Subhadra ଯୋଜନା ମହିଳାଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା? ଆବେଦନ କଲେ କଟିଯିବ ନା? ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀ ଆକାଉଣ୍ଟରେ ଟଙ୍କା ଯିବ ନାହିଁ। ତ ଦେଖନ୍ତୁ, କେଉଁ କାହାର କାହାର ଆକାଉଣ୍ଟକୁ ଟଙ୍କାଟା ଯିବ ନାହିଁ, ଆପଣମାନଙ୍କୁ ବତାଇ ଦେଉଛି। ଯଦି ଯେଉଁ ମହିଳା ତା ଗାଇଡ଼ଲାଇନ୍ ହିସାବରେ ଆପ୍ଲାଏ କରିନାହିଁ, ତା ଡେଡ଼୍ ଲାଇନ୍ ହିସାବରେ ଆପ୍ଲାଏ କରିନାହିଁ, ଡେଟ୍ ପଛେ ଆଗେ ପିଛେ ହେଇଥିଲେ ଚଳିବ। ଯଦି ଏବେ ପହଲା ହେଉଛି କି ଯେଉଁମାନେ 15 ତାରିଖର ମଧ୍ୟରେ ଆଗରୁ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସାଟା ଆସି ସାରିଲାଣି। ଆଉ ଯେଉଁମାନେ 15ରୁ 16, 17ରେ ଆପ୍ଲାଏ କରିଛନ୍ତି, କାଲି ୟା ପରଦିନ ଠାରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ପଇସାଟା ଆସିନାହିଁ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ ବେଲେ ଆପଣମାନେ ଯାଇକି ଫୁଲ୍ ପ୍ରୋସେସ୍ ହିସାବରେ OTP and finger print ଦୁଇଟା ଦେଇକି ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ ବି ପଇସାଟା ଆସିଯିବ। ତ ଦେଖନ୍ତୁ, କେଉଁ ସୁଭଦ୍ରା ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା, କେତେ ଲୋକଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରାର ଟଙ୍କା, ଆପଣମାନେ ଜାଣିନାହାନ୍ତି, ତେବେ ବତାଇ ଦେଉଛି ମୁଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳା ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷ ଅଧିକ ମହିଳା। ତେବେ ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ ଏବଂ କେଉଁ ସୁଭଦ୍ରା ଟଙ୍କା ପାଇବାକୁ ଅଯୋଗ୍ୟ ରହିବେ? ତ ବତାଇ ଦେଉଛି ଏବେ, ଆପଣମାନଙ୍କୁ ବତାଇ ଦେଉଛି। ଏବେ ସରକାରଙ୍କ ଦ୍ୱାରା 25 ଲକ୍ଷ ମହିଳାଙ୍କୁ, ପହିଲା 25 ଲକ୍ଷ ମହିଳାଙ୍କୁ ପଇସାଟା ଯାଇସାରିଲାଣି, ଯାହା 1250 କୋଟି ଟଙ୍କା ପୁରା କ୍ରେଡ଼ିଟ୍ ହୋଇଛି ସମସ୍ତଙ୍କ ମହିଳାଙ୍କ ଆକାଉଣ୍ଟରେ। ତେଣୁ ଦେଖନ୍ତୁ, ଏତେ ପଇସା ତ କ୍ରେଡ଼ିଟ୍ ହେଇଛି, ତାପରେ କ'ଣ ହେଇଛି? ସୁଭଦ୍ରା ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 75 ଲକ୍ଷରୁ ଅଧିକା ମହିଳା ଆପ୍ଲାଏ କରିଛନ୍ତି। ତେଣୁ ସେମାନଙ୍କ ଆକାଉଣ୍ଟକୁ ପଇସାଟା ଯିବ କି ନାହିଁ? ତେଣୁ ତାହା କ୍ଲିଅର୍ କରିଦେଉଛି, ସେମାନଙ୍କ ଆକାଉଣ୍ଟକୁ ପଇସା କ୍ଲିଅର୍ ଯିବ। ଆପଣମାନେ ଯଦି ଟିକେ ଲେଟ୍ ବି କରୁଛନ୍ତି, 17 ତାରିଖରୁ 18 ତାରିଖରେ ବି ଆପ୍ଲାଏ କରୁଛନ୍ତି ବେଲେ ବି ଆପଣମାନଙ୍କ ଆକାଉଣ୍ଟକୁ ଯିବ। ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଯଦି ଆଜି ଆପଣମାନେ 17 ତାରିଖରେ ଆପ୍ଲାଏ କରିଛନ୍ତି ୟା 18 ତାରିଖରେ ଆପ୍ଲାଏ କରିଛନ୍ତି ବେଲେ, ତେବେ ବି ଆପଣଙ୍କ ଆକାଉଣ୍ଟକୁ ଯିବ ପଇସା। ତାହା ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। କେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ ହେବେ? ତ ଦେଖନ୍ତୁ, କେଉଁମାନେ ଅଯୋଗ୍ୟ ରହିବେ, ତାହା ତ ଏବେ କୌଣସି ବାହାରି ନାହିଁ, ଲିଷ୍ଟ ବାହାରି ନାହିଁ। ଗଭର୍ଣ୍ଣମେଣ୍ଟ ଆଡ଼ୁ କୌଣସି ଲିଷ୍ଟ ବାହାରି ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି, ସେମାନେ ଜାଣିନିଅନ୍ତୁ, ସେମାନଙ୍କ ଆକାଉଣ୍ଟକୁ 1 ୟା 2 ଦିନ ଭିତରେ ପଇସାଟା କ୍ରେଡ଼ିଟ୍ ହେବ। ତେଣୁ ଆପଣଙ୍କ ବି ଆକାଉଣ୍ଟକୁ 1 ୟା 2 ଦିନ ଭିତରେ ପଇସାଟା କ୍ରେଡ଼ିଟ୍ ହେବ। ସୁଭଦ୍ରା ବାକି ମହିଳାଙ୍କୁ ପର୍ଯ୍ୟାୟକ୍ରମ କିସ୍ତି କେତେ ରହିବ? ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ବଡ଼ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ଏହା ମୁଁ ନିର୍ଦ୍ଦିଷ୍ଟ ଭାବରେ ଜଣାଇ ଦେଉଛି ଯେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି ଯେ କେଉଁ କାହାରି ଆକାଉଣ୍ଟକୁ ପଇସା ଯିବ ୟା ନା ଯିବ ବୋଲି ସେ କହିନାହାନ୍ତି। ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପଇସାଟା ଯିବ। ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ, କାହିଁକିନା ଆମ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ପଠାଇବେ। ତେଣୁ ଆପଣମାନଙ୍କ ଆକାଉଣ୍ଟରେ ବି ପଠାଇବେ, ଅନ୍ୟ ଝିଅମାନଙ୍କ, ଅନ୍ୟ ମହିଳାମାନଙ୍କର, ସମସ୍ତଙ୍କ କରିବେ। ଏହା ପୁରା ବଡ଼ ଖବର ରହିଛି। ଆମର ଉପମୁଖ୍ୟମନ୍ତ୍ରୀଙ୍କର ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ଜଣାଇ ଦେଇଛନ୍ତି କି ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ଯିବ। ତେବେ ନେକ୍ସଟ କ'ଣ ରହିଛି? ସୁଭଦ୍ରା ଆଜି ଆବେଦନ କଲେ କେବେ ମିଳିବ ଟଙ୍କା? ତେଣୁ ଜାଣି ନିଅନ୍ତୁ, ଆଜି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ ଟଙ୍କା କେବେ ମିଳିବ? ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବା। ଆଜିଠାରୁ ପର୍ଯ୍ୟାୟ କ୍ରମେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବା। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ହୁଅନ୍ତି ନାହିଁ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଆକାଉଣ୍ଟ ପଛେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ବେଲେ, ମୁଁ ବତେଇ ଦେଉଛି, ଯଦି ପଛେ ଆପ୍ଲାଏ କରୁଛନ୍ତି ବେଲେ 2 ଦିନ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବ। ଷ୍ଟାର୍ଟିଂ ପହିଲା ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବ। ତାପରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଯେଉଁ 1 ଟଙ୍କା କ୍ରେଡ଼ିଟ୍ ହେବ, ତେଣୁ ଆକାଉଣ୍ଟରେ ଆପଣମାନଙ୍କ 1 ଟଙ୍କା କ୍ରେଡ଼ିଟ୍ ହେବ ଷ୍ଟାର୍ଟିଂ। ତାପରେ ଆପଣମାନଙ୍କ ଆକାଉଣ୍ଟରେ 2 ଦିନ ବାଦ, 2 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ 5000 କ୍ରେଡ଼ିଟ୍ ହେବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତି ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ଆସିବ। କାହାରିକୁ ପଇସା ଦିଆଯିବ ବୋଲି ନାହିଁ, କୌଣସି ଗାଇଡ଼ଲାଇନ୍ ବାହାରି ନାହିଁ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଆମର। ସୁଭଦ୍ରା ଏସ୍ଏଚ୍ଜି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। 25 ଲକ୍ଷ ଖାତାକୁ ଗଲା 5000, ବାକିମାନଙ୍କୁ ବି ମିଳିବ ପଇସାଟା। ଆପଣମାନେ ବ୍ୟସ୍ତ ହୁଅନ୍ତି ନାହିଁ। 17 ପରେ ବି ଚାଲିବ ସୁଭଦ୍ରାର ଆବେଦନ। ତ ଆପଣମାନେ ଜାଣି ନିଅନ୍ତୁ, ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ମହିଳା। ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଆଜିଠୁ ହିଁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବା। ତେବେ ଅନ୍ୟ ଯୋଗ୍ୟ ମହିଳା ବି ଶୁଭାରମ୍ଭ ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେଣୁ ନେକ୍ସଟ ଆପଣମାନେ କ'ଣ ରହିଛି ଜାଣିନାହାନ୍ତି ଆପଣମାନେ। ଯଦି ଆପଣମାନେ ଜାଣିକି ଏଥିରେ ଆପଣମାନେ ଗାଇଡ଼ଲାଇନ୍ ପଢ଼ିଛନ୍ତି ଆପଣମାନେ, ଆଉ କଷି ଆପଣମାନେ ଏଥିରେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଦେଖନ୍ତୁ, ଏଥିରେ କୌଣସି ପଇସା ବି ପାଇବେ ନାହିଁ। ଆପଣମାନଙ୍କୁ ସିଧାସଳଖ ବତାଇ ଦେଉଛି, ଯଦି ଆପଣମାନେ ସବୁ ଗାଇଡ଼ଲାଇନ୍କୁ ପଢ଼ିଛନ୍ତି, ଗାଇଡ଼ଲାଇନ୍ କ'ଣ ଲେଖା ହେଇଥିଲା ଆପଣମାନେ ଜାଣିଥିବେ। ଯାହାର ଚାରି ଚକିଆ ଯାନ ନଥିଲା, ଚାରି ଚକିଆଟା, ଚାରି ଚକିଆ ଦେଖନ୍ତୁ ତ, ଆଉ କାହା ଟ୍ରାକ୍ଟର ନଥିଲେ, କୌଣସି ସରକାରୀ ଚାକିରି ନ କରୁଥିଲେ, ଆଉ କ'ଣ ଥିଲା, ଆଉ କୌଣସି ମାନେ ପେନ୍ସନ୍ ଯଦି ପାଇନ, ପେନ୍ସନ୍ ଯଦି ପାଉନଥିବ। ଦେଖନ୍ତୁ, ଜଣେ ଜଣେ ପାଉଛନ୍ତି 1500 ଟଙ୍କା, 1500, ଜଣେ ଜଣେ 18,000 ପାଉଛନ୍ତି ପେନ୍ସନ୍ ସେ ପାଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ସେମାନେ କରୁଛନ୍ତି, ତେବେ ସେମାନେ ପଇସାଟା ପାଇପାରିବେ ନାହିଁ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ନେକ୍ସଟ, କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କାହାକୁ ମିଳିବନି? ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି? ଆବେଦନ କରିଥିଲେ ବି କଟିଯିବ ନା। ଜାଣନ୍ତୁ, ଯଦି ଆପଣମାନେ ଆବେଦନ କରିଥିଲେ ବି ଆପଣଙ୍କ ନାଁ କଟିଯିବ କାହାମାନଙ୍କର? ଜାଣନ୍ତୁ, ରାଜ୍ୟ ସରକାର ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କ ନାଁ କଟା ଦିଆଯିବ। ଯଦି ଆପଣମାନେ ଗାଇଡ଼ଲାଇନ୍କୁ ପଢ଼ିକି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଯଦି ଆପଣମାନେ ଗାଇଡ଼ଲାଇନ୍କୁ ପାଳନ କରୁନାହାନ୍ତି, ତେବେ ଆପଣମାନଙ୍କ ନାଁଟା କଟିଯିବ। ସିଧାସଳଖ କହୁଛି, ଆପଣମାନଙ୍କ ନାଁଟା କଟିଯିବ। ତ ନେକ୍ସଟ କ'ଣ ରହୁଛି ଦେଖନ୍ତୁ ଆପଣଙ୍କ। ନେକ୍ସଟ ରହିଛି, ସୁଭଦ୍ରା ନିୟମାବଳୀ, ଆଉ ନାହିଁ ଦ୍ୱନ୍ଦ୍ୱ। ଦେଖନ୍ତୁ, ସୁଭଦ୍ରା ଯୋଜନାର ସାମିଲ ହେବା ଥିବା ମହିଳାମାନଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇଥିବା ନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାର ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ଆପଣମାନଙ୍କୁ ବତାଇ ଦେଉଛି, ଯଦି ଏହିପରି ଆପଣମାନଙ୍କୁ ଏଜ୍ ଲିମିଟ୍ର ଯଦି କୌଣସି ବି ଦ୍ୱନ୍ଦ୍ୱ କରୁଛନ୍ତି, ତେବେ ଆପଣମାନଙ୍କ ନାଁଟା କଟିଯିବ। ପୁରା ସିଧାସଳଖ ବତାଇ ଦେଉଛି, 21 ବର୍ଷର ଯଦି ବଡ଼ ବେଲେ ଆପଣମାନେ ପାଇପାରିବେ, ଆଉ ଯଦି 60 ବର୍ଷରୁ ବଡ଼ ବେଲେ ଆପଣମାନେ ପାଇପାରିବେ ନାହିଁ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଆପଣମାନେ ଦେଖନ୍ତୁ। ସେହିଭଳି ଯଦି କୌଣସି ମହିଳା ମୋଟ 1500 ୟା 1500 ବା ତା'ଠାରୁ ଅଧିକ ବାର୍ଷିକ ମୋଟ 18,000 ଟଙ୍କା ତା'ଠାରୁ ଅଧିକ କୌଣସି କିମ୍ବା କେନ୍ଦ୍ର ସରକାର ଦ୍ୱାରା ରାଜ୍ୟ ୟା କେନ୍ଦ୍ର ସରକାର ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ। ତେଣୁ ଆପଣ ବତାଇ ଦେଉଛି, ଯଦି ଆପଣମାନେ, ମୁଁ ତ କହିଲି, 1500 ଟଙ୍କା ଯଦି ପେନ୍ସନ୍ ପାଉଛନ୍ତି ୟା 18,000 ବାର୍ଷିକ ଆପଣମାନେ କୌଣସି ଛାତ୍ରବୃତ୍ତି, ପେନ୍ସନ୍ ୟା ସ୍କଲାରସିପ୍ ପାଉଛନ୍ତି ବେଲେ ଆପଣମାନେ ଏଥିରେ ଆପ୍ଲିକେବଲ୍ ହୋଇପାରିବେ ନାହିଁ। ନେକ୍ସଟ ଆପଣମାନଙ୍କ କ'ଣ ରହିଛି ଦେଖନ୍ତୁ। ସୁଭଦ୍ରା ଯୋଜନା ମୂଲ କରିଛନ୍ତି 50,000 ଟଙ୍କା। ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀ, ଦେଖନ୍ତୁ, ଜଣେ ଅଙ୍ଗନବାଡ଼ି ମହିଳାଙ୍କୁ ଦେଖନ୍ତୁ, ତାଙ୍କୁ ଷ୍ଟାର୍ଟିଂରେ 50,000 ଟଙ୍କା ବାଇ କ୍ୟାସ୍ ଦିଆଯାଇଛି। ଏଁ, କାଣା ନେବ ଯେ? ଏଁ, କାଟି ଲାଗ୍ବା। ହଉ, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 50,000 ଟଙ୍କା ପ୍ରଥମେ ମହିଳାଙ୍କୁ ମିଳିଛି। ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ମହିଳା ନିଜ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ ବେଲେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ, ଏହା କୁହାଯାଇଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଯାଇଛି ଆଉ କେମିତି କରିବେ ଆବେଦନ। ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳୁଛି। ତ ଦେଖନ୍ତୁ, ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ସଂସ୍ଥାରେ, ଅର୍ବାନ୍ ଲୋକାଲ୍ ବଡ଼ି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ୟା ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ, ତେବେ ସେମାନଙ୍କ ସାମିଲ ହୋଇପାରିବେ ନାହିଁ, କାରଣ ସେମାନଙ୍କ ନାଁ କଟିଯିବ। ଯଦି ଆପଣମାନେ କୌଣସି ଜବ୍ କରୁଛନ୍ତି ୟା ସରକାରୀ କୌଣସି ଚାକିରି କରୁଛନ୍ତି, ସଂସଦ ୟା ବିଧାନସଭା, ପଲିଟିକାଲ ଲିଡର ହେଉଛନ୍ତି, ତେବେ ବି ଆପଣମାନେ ପଇସା ପାଇପାରିବେ ନାହିଁ। ଆପଣମାନଙ୍କୁ ପଇସାଟା ମିଳିବ ନାହିଁ ଯଦି ଆପଣମାନେ କୌଣସି କହିଲେ କାହିଁ ସହରାଞ୍ଚଳରେ ଜନପ୍ରତିନିଧି ହେଇଥିବେ ବେଲେ, କେବଳ ୱାର୍ଡ଼ ମେମ୍ବର, ନଗର ପରିଷଦ କାଉନସିଲର ସାମିଲ ହେଇଥିବେ ବେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ତ ନେକ୍ସଟ ଦେଖନ୍ତୁ, ଏମାନଙ୍କୁ ମଧ୍ୟ ମିଳିବନି ସୁଭଦ୍ରା ଟଙ୍କା। କାହାକୁ ମିଳିବନି? ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବଡ଼ି କିମ୍ବା ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁନଥିବା, ପେନ୍ସନ୍ ଯଦି ଗ୍ରହଣ କରୁନଥିବେ ବୋଲେ ସେମାନେ କରୁଥିବା ୟା କରୁଥିବେ ବୋଲେ, ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପରିଶ୍ରମର ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାର ଅଧୀନରେ ଯୋଗ୍ୟ ବିବେଚିତ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କାହାକୁ ମିଳିବନି? ଯଦି ଆବେଦନକାରୀ ଯଦି ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବା ବେଳେ ସେମାନଙ୍କୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଭଳି ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟ ଯାନ, ସେହିପରି ଦେଖନ୍ତୁ, ଛୋଟ ବାଣିଜ୍ୟ ଯାନ, ଟ୍ରାକ୍ଟର, ମିନି ଟ୍ରାକ୍ଟର ରହିଲା, 5 ଏକର ଯଦି ଜାଦା ଜମିନ ଅଛି ଏବଂ ତା ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଯାନ ଅଛି ବେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ଆପଣମାନେ ଭୁଲି ଯାଆନ୍ତୁ କି ଆପଣମାନଙ୍କୁ ସୁଭଦ୍ରା ପଇସାଟା ମିଳିବ। ତ ଦେଖନ୍ତୁ, ଆପଣମାନେ ମୋର ଭିଡ଼ିଓ ଭଲ ଲାଗିଛି ବେଲେ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.